ଶୈଶବ ଛଡ଼ାଇନି ଚିରକ। ପାଠପଢ଼ା ଖେଳକୁଦ ବୟସରେ ଯନ୍ତ୍ରଣାରେ ଛଟପଟ କୁନି ପୁଅ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ସହର ଦାସରଥୀ ନଗରର ସୁନୀଲ ବେହେରାଙ୍କ ଦଶ ବର୍ଷର ପୁଅ ସଞ୍ଚିତ। ସ୍କୁଲ ବ୍ୟାଗ ଧରିବା ବୟସରେ ୟୁରିନ୍ ବ୍ୟାଗରେ କାନ୍ଧରେ ଧରି ବୁଲୁଛନ୍ତି। ଏତେ କମ୍ ବୟସରେ ରୋଗରେ ଛଟପଟ। ଜନ୍ମରୁ ସଞ୍ଚିତଙ୍କ ଶରୀର ଗଠନରେ ବହୁ ପରିବର୍ତ୍ତନ ହୋଇଥିବା ବେଳେ ଗୋଟିଏ କିଡ୍ନି ଓ ଦୁଇଟି ଗୁପ୍ତାଙ୍ଗ ଥିବା ଜଣାପଡ଼ିଥିଲା। ପୁଅର ଏଭଳି ଅବସ୍ଥା ଜାଣି ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ପୁଅର ଚିକିତ୍ସା ଲାଗି ଚିନ୍ତାରେ ପଡ଼ିଛନ୍ତି। ମୋର ହେଲେ ସ୍କୁଲକୁ ଯିବାକୁ ଇଚ୍ଛା ଅଛି ଆଉ ପାଠ ପଢ଼ିବାକୁ ଇଚ୍ଛା ଅଛି। ମୋର ପାଇପ୍ ଲାଗିଛି ହେଲେ ଯାଇପାରିବ ଆର୍ମି ଅଫିସର ହେବି ଦେଶର ସେବା କରିବି। ପୁଅର ନାଁ ହେଉଛି ସଞ୍ଚିତ କୁମାର ବେହେରା, ଦଶ ବର୍ଷ ବୟସ। ତାର ଛଅ ମାସ ଯେତେବେଳେ ହେଇଥିଲା ତାର ୟୁରିନ୍ ଇନଫେକ୍ସନ୍ ହେଉଥିଲା। ଜନ୍ମରୁ ହିଁ ତାର ଡବଲ୍ ପେନି, ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ କେସ୍, ୱାରଲ୍ଡର 4 ନମ୍ବର ବୋଧେ। ଆଉ ସିଙ୍ଗିଲ୍ କିଡ଼ନି, ତ ତାର ଗୁଡ଼ାଏ ପ୍ରୋବ୍ଲେମ୍ ହେଉଥିଲା। ତ ଆମେ 6 ମାସରୁ ତାର ଟ୍ରିଟମେଣ୍ଟ ଚାଲୁ ରଖିଥିଲୁ। ଯେମିତି ସିଏ ବଡ଼ ହେଲା, ତାପରେ ତାକୁ CMC ମେଡ଼ିକାଲ ନେଇକି ଗଲୁ। ତ ଏଣ୍ଟାର ବଡ଼ି ଚେକଅପ୍ ହେଲା ପରେ ତାର ମଲ୍ଟିପୁଲ୍ ଡିଜିଜ୍ ସବୁ ବାହାରିଲା ୟୁରୋଲୋଜିକାଲ୍ର। ତାର ବାହାରିଲା ପରେ ସେଠି ସର୍ଜରୀ ପ୍ରାୟ 15 ସରିଲାଣି, ଆହୁରି 3-4 ସର୍ଜରୀ ଅଛି। ସେ ଭିତରେ ମୋର 25-30 ଲକ୍ଷ ଟଙ୍କା ସରିଗଲାଣି। ଆଉ ସବୁ ମୁଁ ପର୍ସନାଲ୍ ଲୋନ୍ ଉଠାଇଛି, ଆଉ ସାଙ୍ଗମାନଙ୍କଠୁ କଲିଗ୍ସମାନଙ୍କଠୁ ବି 7-8 ଲକ୍ଷ ଟଙ୍କା ବାକି ନେଇକି ଅଛି ମୋ ପାଖରେ। ଆଉ ନେକ୍ସଟ ଟାଇମ୍ ଯେଉଁ ଆଗକୁ ଯେଉଁ ଅପରେସନ୍ ହେବ ସେ ପାଇଁ କିଛି ପଇସା ନାହିଁ। ଡକ୍ଟର ପୁଣି ମାନେ ପ୍ରାୟ 10-15 ଲକ୍ଷ ଭିତରେ ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଆଣିବା ପାଇଁ ଯେହେତୁ ମୁଁ ପର୍ସନାଲ୍ ଲୋନ୍ ଉଠାଇଛି, ଆଉ ତ ଲୋନ୍ ମିଳିବନି। ସାଙ୍ଗସାଥିମାନଙ୍କଠୁ ମାଗିଛି, ଯେହେତୁ ତାଙ୍କୁ ରିଟର୍ନ ବି ଦେଇନି, ସେମାନେ ବି ମାଗିବାଟା ମାନେ ମିଳିବାଟା ସେଠୁ କଷ୍ଟ। ଯଦି ସରକାର, ଓଡ଼ିଶା ସରକାର କି କେନ୍ଦ୍ର ସରକାର କି କୌଣସି NGO ସଂସ୍ଥା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି ଯେଉଁ ସହଯୋଗ ସ୍ତ୍ରୀ ଯଦି କିଏ ସାହାଯ୍ୟ କରେ, ତାହେଲେ ମୁଁ ପୁରା ଟ୍ରିଟମେଣ୍ଟ ଆଗକୁ ଦେଇପାରେ। ସଞ୍ଚିତଙ୍କ ଏହି ରୋଗ ପୁରା ବିଶ୍ୱରେ ଚତୁର୍ଥ ହୋଇଥିବା ବେଳେ ଭାରତରେ ଏହା ପ୍ରଥମ ଘଟଣା। ଜନ୍ମରୁ ସଞ୍ଚିତ କୌଣସି ଖାଦ୍ୟ କି ପାଣି ପିଇଲେ ଉଭୟ ପରିସ୍ରା ଓ ମଳ ଗୁପ୍ତାଙ୍କ ଦ୍ୱାରା ହିଁ ବାହାରିଥାଏ। ପରିବାର ଲୋକ ତାଙ୍କୁ ରାଜ୍ୟର ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କୁ ଦେଖାଇବା ସହ ଏକ ସ୍ୱତନ୍ତ୍ର ସର୍ଜରୀ ମଧ୍ୟ କରାଇଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନଥିଲା। ଅନ୍ୟପଟେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ସଞ୍ଚିତଙ୍କ ବାପା ପୁଅ ପାଇଁ ଧାର ଖର୍ଚ୍ଚ କରି 60 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇପଡ଼ିଛନ୍ତି। ପାଖାପାଖି ଆମେ ଯାହା ବି କଥାବାର୍ତ୍ତା ଏଇ ଲୋକଲୋଚନରେ ଶୁଣୁଛୁ, ପାଖାପାଖି 30-32 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଏବଂ ଆହୁରି ସେଇ 30-20 କି ଯାହା ବି ଖର୍ଚ୍ଚ ହେବ, ଯେଉଁ ଆଉ 4 ଅପରେସନ୍ ଅଛି, ମେଜର ଅପରେସନ୍ ଗୁଡ଼ାକ ଅଛି। ପ୍ରତିଦିନ ସରକାର ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି, ଦୁଷ୍ଟ ଅସହାୟ ପ୍ରପୀଡ଼ିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସାହାଯ୍ୟ ବାଣ୍ଟୁଛନ୍ତି। ଇଏ ମଧ୍ୟ ସେମିତି ଗୋଟେ ବିରଳ ସମସ୍ୟା, ଗୋଟେ ରେୟର୍ କେସ୍। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ସେହି ପରିବାର ଲାଗି ଅନୁରୋଧ କରିବି ଯେ ଯାହା ବି ହେଉ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇଦେଲେ କିମ୍ବା ଅନ୍ୟ କୌଣସି ପ୍ରକାର ସହାୟତା ଯୋଗାଇଦେଲେ ପରିବାରଟି ଏ ଯେଉଁ ସମସ୍ୟା ଭିତରେ ଅତି ଦୁଷ୍ଟ ଅସହାୟ ଭଳି ଗତି କରୁଛି, ସେ ଯାହା ହେଲେ ମଧ୍ୟ ସାନ୍ତ୍ୱନା ପାଇବ। ଅସୁସ୍ଥ ଶରୀର ଲାଗି 5ମ ଶ୍ରେଣୀରେ ପାଠ ପଢ଼ୁଥିବା ସଞ୍ଚିତଙ୍କ ପକ୍ଷେ ସ୍କୁଲ ଯିବା ସମ୍ଭବପର ହୋଇପାରୁନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ସଞ୍ଚିତଙ୍କ ମୁହଁରେ ହସ ଫୁଟିପାରନ୍ତା। ଗଞ୍ଜାମ ଜିଲ୍ଲା ପୋଲସରାରୁ ପ୍ରକାଶ ମହାରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।